ଗଣତନ୍ତ୍ରରେ ମତବ୍ୟକ୍ତ କରିବାର ଅଧିକାର ଏବଂ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ଅଧିକାର ସମସ୍ତଙ୍କର ମୌଳିକ ଅଧିକାର ଅଛି। ଆମେ ଯେତେବେଳେ ନବଦାସ ହତ୍ୟାକାଣ୍ଡରେ ସରକାରଙ୍କର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ପ୍ରତିବାଦ କରିଥିଲୁ, ସେତେବେଳେ ସରକାର ଷଡ଼ଯନ୍ତ୍ରରେ ନପୁଂସକ ଭାବରେ ପୋଲିସ ଆମକୁ ଗିରଫଦାରୀ କଲା। କିନ୍ତୁ ଓଡ଼ିଶା ଯୁବକ ସ୍ୱାଧୀନଚେତା କ୍ରୀତଦାସ ନୁହନ୍ତି, ଓଡ଼ିଶା ଯୁବକ ମାନିବେ ନାହିଁ। ଏଇଠାରୁ ଲଢ଼େଇ ଆରମ୍ଭ ହେଲା। ଆଗାମୀ ଦିନରେ ସାରା ରାଜ୍ୟରେ ଆମେ ବୁଲିବୁ ଏବଂ ଲୋକମାନଙ୍କୁ ଯୁବକମାନଙ୍କୁ ସଚେତନ କରାଇବୁ। ଏ ସରକାର ପରିବର୍ତ୍ତନ ହେବା ଦରକାର। ଯେଉଁଭଳି ଭାବରେ ଏ ସରକାର ବିରୋଧୀର ସ୍ୱରକୁ ଚାପିବାକୁ ଉଦ୍ୟମ କରୁଛି, ଯେଉଁଭଳି ଭାବରେ ଏଇଠି ରାଜତନ୍ତ୍ର ଶାସନ ଚାଲିଛି, ଗୁଣ୍ଡାରାଜ ଚାଲିଛି, ତାକୁ ବନ୍ଦ କରିବାକୁ ଏବଂ ଲୋକ ସଚେତନତା କରିବାକୁ ସାରା ଓଡ଼ିଶାରେ ଯୁବ ମୋର୍ଚ୍ଚା ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବ। ସ୍ୱାଧୀନତା ଚେତା ପିଲାମାନଙ୍କୁ ଶିଖାଯିବ ଏବଂ ଏ ଲଢ଼େଇ ଆରମ୍ଭ ହେଲା। ସରକାରଙ୍କର ନାଲି ଆଖିକୁ, ସରକାରଙ୍କର ମିଥ୍ୟା କେସ୍କୁ, ସରକାରଙ୍କର ମିଛ ମକଦ୍ଦମାକୁ, ସରକାରଙ୍କର ଜେଲ୍ ଦଣ୍ଡକୁ ଯୁବମୋର୍ଚ୍ଚା ଏବଂ ଓଡ଼ିଶାର ଯୁବକ ଖାତିର କରନ୍ତି ନାହିଁ। ଏ ଲଢ଼େଇ ଆଗାମୀ ଦିନରେ ଯୁବକମାନଙ୍କର ସ୍ୱର ହେବ ଏବଂ ସତ୍ୟ ସତ୍ୟର ଜନ୍ମ ଢେର ହୋଇପାରେ କିନ୍ତୁ ସତ୍ୟର ମୃତ୍ୟୁ ନାହିଁ। ସତ୍ୟମେବ ଜୟତେ। ଆମେ କୋର୍ଟ ରାୟକୁ ସ୍ୱାଗତ କରୁଛୁ, ନ୍ୟାୟାଳୟକୁ ବିଶ୍ୱାସ କରୁଛୁ ଏବଂ ଏ ଲଢ଼େଇ ଆଗାମୀ ଦିନରେ ତୀବ୍ରତର ହେବ।